ସ୍ତ୍ରୀ କରୁଛି ସ୍ୱାମୀ ବାହାଘର କି ହେଲା ଯୁଗ। ଅପବିତ୍ର ହେଲା ପବିତ୍ର ସମ୍ପର୍କ। ଏଠି ବଦନାମ ହେଉଛି ରକ୍ତ ସମ୍ପର୍କ। ଖୁଡ଼ିକୁ ପ୍ରେମ କରି ଦୈହିକ ସମ୍ପର୍କ ରଖି ହଟହଟା ହେଉଛନ୍ତି ଖୁଡ଼ୁ ଆଉ ପୁତୁରା। ନୂଆ କରି ବାହା ହୋଇ ଆଣିଥିବା ସ୍ତ୍ରୀର ସିନ୍ଦୁର ଶଙ୍ଖାକୁ ମାସେ ନ ପୁରୁଣୁ ସ୍ତ୍ରୀ କରାଉଛି ସ୍ୱାମୀ ବାହାଘର। ସ୍ୱାମୀର ଖୁସିରେ ପାଚିରି ନ ହେଉ ଦାନରେ ଦେଉଛି ଶଙ୍ଖା ସିନ୍ଦୁର। ସ୍ତ୍ରୀ ସହ ଦାମ୍ପତ୍ୟ ସମ୍ପର୍କ ନ ରଖି ନିଜ ଖୁଡ଼ି ସହ ରଖିଥିଲେ ସ୍ୱାମୀ ସ୍ତ୍ରୀର ଗୁପ୍ତ ସମ୍ପର୍କ। ବାହାଘରକୁ 30 ଦିନ ପୁରି ନଥିଲେ ବି ନୂଆ ନଭେଲି ସ୍ତ୍ରୀ ସହ ଦାମ୍ପତ୍ୟ ସମ୍ପର୍କ ନ କରିବାରୁ ସନ୍ଦେହ କରୁଥିଲେ ସ୍ତ୍ରୀ। ନୂଆ ବୋଉ କରି କପାଳରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧାଇ ଜନ୍ମ ଜନ୍ମ ପାଇଁ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇ ଆଣିଥିବା ସ୍ତ୍ରୀକୁ ଧକ୍କା ଦେଇ ବିବାହିତା ସ୍ତ୍ରୀ ବଦଳରେ ନିଜ ଖୁଡ଼ି ସହ ରଖିଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ହେଲେ ସତ କେବେ ବି ଲୁଚି ରହେନା। ପଦାକୁ ଆସିଲା ଖୁଡ଼ି ପୁତୁରାର ପ୍ରେମ ସମ୍ପର୍କ। ପ୍ରେମରେ ମଜଗୁଲ ରହି ଗୋଟିଏ ଖଟିଆରେ ଅନ୍ତରଙ୍ଗ ମୁହୂର୍ତ୍ତର ସ୍ୱର୍ଗୀୟ ଆନନ୍ଦ ଉପଭୋଗ କରୁଥିବା ବେଳେ ଦେଖିଦେଇଥିଲେ ସ୍ତ୍ରୀ। ହେଲେ ସେହି ସ୍ତ୍ରୀ ସ୍ୱାମୀର ସ୍ପର୍ଶ ପାଇ ସ୍ୱାମୀର ଛାତିରେ ନିଜକୁ ହଜାଇ ଦେଇ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନର ସ୍ୱର୍ଗୀୟ ସୁଖ ଅନୁଭବ ପାଇବାକୁ ରାତି ରାତି ଅପେକ୍ଷା କରି ନିରାଶ ହୋଇ ଆସୁଥିଲା ବେଳେ ଦେହରେ ଲାଗୁଥିଲା ନିଆଁ, ଛାତିରେ ଭରି ଯାଉଥିଲା କୋହ, ଆଖିରେ ଥିଲା ଆଖିଏ ଲୁହ ଆଉ ସନ୍ଦେହ। ସ୍ୱାମୀର ଅସହଯୋଗକୁ ନେଇ ଖୋଜୁଥିଲା କାରଣ, ଆଖିରେ ଧରା ପଡ଼ିଲା ପ୍ରମାଣ। ନିମିଷକେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁ ସ୍ୱପ୍ନ। ଭରସା ହୋଇଗଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ତେବେ ଘଟଣାକୁ ନେଇ ନୂଆ ବୋହୂଟି ଜଣାଇଥିଲା ତା'ର ବାପ ଘରକୁ। ଖବର ପାଇ ଆସିଥିଲେ ବାପା ମା', ବୁଝାଇଥିଲେ ଜ୍ୱାଇଁ ପୁଅକୁ ଏଭଳି ଭୁଲରେ ପୁନରାବୃତ୍ତି ନ ହେଉ ପ୍ରତିଶ୍ରୁତି ଦେଇଥିଲା ଜ୍ୱାଇଁ ପୁଅ। ମାତ୍ର ପ୍ରେମ ମାନିଲାନି ବନ୍ଧବାଡ଼ କି ପ୍ରତିଶ୍ରୁତି। ପୁଣି ଚାଲିଲା ଖୁଡ଼ି ପୁତୁରା ସେଇ ପୁରୁଣା ଆଦିମ ଖେଳ। ସହିପାରିଲେନି ନୂଆ ବୋହୂ, ଯେଉଁଥିପାଇଁ କୁହାଯାଇଛି ବଣ ପୋଡ଼ିଗଲେ ଦୁନିଆ ଦେଖିବ, ମନ ପୋଡ଼ିଗଲେ କିଏ ଦେଖିବ। ଛାତି ତଳର କୋହ, ମନର ଦୁଃଖ, ଆଖିର ଲୁହକୁ ଚାପି ଧରି ଜଣେ ସ୍ତ୍ରୀ କରାଉଛି ସ୍ୱାମୀର ବାହାଘର। ପୁତୁରା ବାହା ହେଉଛି ଖୁଡ଼ିକୁ, ଆଉ ଖୁଡ଼ି ବି ସ୍ୱାମୀ ଭାବେ ଗ୍ରହଣ କରୁଛି ପୁତୁରାକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅନ୍ତର୍ଗତ ଭୁଡ଼ରୁବାଣୀ ଗ୍ରାମ 3 ନମ୍ବର ୱାର୍ଡରେ। ଏଠାରେ ଥିବା ଶିବ ବେହେରାଙ୍କ ପୁଅ ଫିକି ବେହେରା ଗୁରୁମାଇସାନୀର କୁଲଡିହା ଗ୍ରାମରୁ ବିବାହ କରିଥିଲେ। ତେବେ ବାପଘରୁ ବୋହୂ ହୋଇ ବିଦା ହୋଇ ଆସିବା ଭିତରେ କୁଆଁରୀ ମନ ନେଇ ଦେଖିଥିବା ସବୁ ସ୍ୱପ୍ନ ଆଖି ଆଗରେ ଚୁରମାର ହୋଇଯାଇଛି। କେମିତି ଦେଖିବ, କେମିତି ସହିବ? ମନର ବିଦ୍ରୋହ ଜଳି ଯାଉଛି, ହୃଦୟ ଦୁଃଖର ଫାଟି ଯାଉଛି, ଛାତି ଝରି ଯାଉଛି ଆଖିରୁ ଧାର ଧାର ଲୁହ। ଆଉ ତାରି ଭିତରେ ସ୍ୱାମୀର ଖୁସି ପାଇଁ ପୋଛି ଦେଉଛି କପାଳରୁ ସିନ୍ଦୁର, ଖୋଲି ଦେଉଛି ହାତରୁ ଶଙ୍ଖା। ସ୍ୱାମୀର ପ୍ରେମିକା ସାଜିଥିବା ଖୁଡ଼ିକୁ ଦାନରେ ଦେଉଛି ଶଙ୍ଖା ସିନ୍ଦୁର ଆଉ ଆଣିଥିବା ସବୁ ଆସବାବ ପତ୍ର ନେଇ ସବୁଦିନ ପାଇଁ ଚାଲି ଯାଉଛି ବାପ ଘର। ଏଭଳି ଏକ ହୃଦୟ ବିଦାରକ ଘଟଣା ଆସିଛି ସାମ୍ନାକୁ, ଯେଉଁଠି ସମ୍ପର୍କର ସବୁ ସୀମା ଡେଇଁ ବାଟବଣା ହୋଇ ଅସମ୍ପର୍କକୁ ଆପଣାଇ ବଦନାମ କରିଛି ପବିତ୍ର ସାମାଜିକ ସମ୍ପର୍କକୁ। ଏଭଳି ଘଟଣାର କେମିତି ଧୈର୍ଯ୍ୟ ଧରିଥାନ୍ତା କଅଁଳ ବୟସର ବୋହୂ ହୋଇ ଆସିଥିବା ନିରୀହା ଝିଅଟି। ନିଜେ ସାରା ଜୀବନ ଅଶାନ୍ତିରେ କାଟିବା ବଦଳରେ ଶେଷରେ ସାହସ ଦେଖାଇ ନେଇଥିବା ନିଷ୍ପତ୍ତି ଏକ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। ତେବେ ଆଗକୁ ପବିତ୍ର ସମ୍ପର୍କକୁ ବଦନାମ କରିବାକୁ କେହି ଆଗକୁ ନ ଆସନ୍ତୁ। ଏ ଘଟଣା ନିଶ୍ଚିତ ଶିକ୍ଷା ଦେବ ବୋଲି ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘୋଷାରାମ ବେହେରାଙ୍କ ରିପୋର୍ଟ, କେବି ନ୍ୟୁଜ୍।